ନମସ୍କାର ଦର୍ଶକ ବନ୍ଧୁ, ଦଶରଥପୁର ବ୍ଲକସ୍ଥ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ କୈଳାସ ଚନ୍ଦ୍ର ସାହୁ ଗତ ମଙ୍ଗଳବାର 31/10/2023 ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ମହାଆଡ଼ମ୍ବରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡାହାଣହତା ପଞ୍ଚାୟତର ସରପଞ୍ଚ ପଦ୍ମାବତୀ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ CRCC ବିଶ୍ୱରଞ୍ଜନ ପୃଷ୍ଟି, ପୂର୍ବତନ ପ୍ରଧାନ ଶିକ୍ଷକ ହରେରାମ ପଣ୍ଡା, ରମାକାନ୍ତ ସ୍ୱାଇଁ, ପୂର୍ବତନ ଶିକ୍ଷକ ଭରତ ଚନ୍ଦ୍ର ଦାସ, ରବୀନ୍ଦ୍ର ପୃଷ୍ଟି, କୈଳାସୀ ସାମଲ, ବାମନ ଚନ୍ଦ୍ର ସାହୁ, ସୁପ୍ରିୟା ମହାପାତ୍ର, ଯାଜ୍ଞସିନୀ ମହାନ୍ତି, ଇତିଶ୍ରୀ ଲେଙ୍କା, ଶିକ୍ଷାବିତ୍ ଦିଲୀପ କୁମାର ସାମଲ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶୁଭକାନ୍ତ ମହାପାତ୍ର, ସଭ୍ୟ ଜନ୍ମେଜୟ ବାରିକ, ସଞ୍ଜୟ ପୃଷ୍ଟି, ସୁପ୍ରୀତ ମହାପାତ୍ର, ଅଜୟ କୁମାର ମଲ୍ଲିକ, ତତ୍ସହିତ ଉକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଅଶୋକ କୁମାର ଦାସ, ସୌମ୍ୟରଞ୍ଜନ ଶତପଥୀ, ବିନୋଦ କୁମାର ନାୟକ, ସୁବାଷ ଚନ୍ଦ୍ର ମଲ୍ଲିକ, ନରେଶ ଚନ୍ଦ୍ର ପୃଷ୍ଟି, ସ୍ୱପ୍ନେଶ ଖଟୁଆ, ଆଜମେର ଉଦ୍ଦିନ ଶାହ, ଦିଲୀପ କୁମାର ଜେନା, ପଲ୍ଲବୀ ପ୍ରିୟଦର୍ଶନୀ, ସସ୍ମିତା ନାୟକ, କସ୍ତୁରିକା ଦାସ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କୈଳାସ ଜଣେ କର୍ତ୍ତବ୍ୟପରାୟଣ, ଛାତ୍ରବତ୍ସଳ, ମିଷ୍ଟଭାଷୀ, ସଚ୍ଚୋଟ, ଅନୁଷ୍ଠାନ ପ୍ରେମୀ ଓ ଅମାୟିକ ବ୍ୟକ୍ତି ଥିଲେ। କୈଳାସଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଭଲ ପାଉଥିଲେ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ପୂର୍ବତନ ଶିକ୍ଷକ ଭରତଚନ୍ଦ୍ର ଦାସ କୈଳାସଙ୍କର ବିଦ୍ୟାଳୟ ପ୍ରତି ଥିବା ଦାନ ଅତୁଳନୀୟ, ଉକ୍ତ ଅନୁଷ୍ଠାନରେ 38 ବର୍ଷ କାର୍ଯ୍ୟନିର୍ବାହ କରି ଇତିହାସରେ ଲିପିବଦ୍ଧ କରି ରଖିଦେଇଗଲେ ଏବଂ ତାଙ୍କ ଅବସର ପରେ ବିଦ୍ୟାଳୟରେ ସୃଷ୍ଟି କରୁଥିବା ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ପଲ୍ଲବୀ ପ୍ରିୟଦର୍ଶନୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୈଳାସଙ୍କୁ ବିଦ୍ୟାଳୟ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ପୁଷ୍ପଗୁଚ୍ଛ, ଉପଢ଼କନ ଓ ମାନପତ୍ର ଦିଆଯାଇ ବାଣ ଫୁଟାଇ ବାଜା ବଜାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପୂର୍ବତନ ଶିକ୍ଷୟିତ୍ରୀ ସୁପ୍ରିୟା ମହାପାତ୍ର, ଯାଜ୍ଞସିନୀ ମହାନ୍ତି, ଇତିଶ୍ରୀ ଲେଙ୍କା ସମସ୍ତେ କୈଳାସଙ୍କ ଗୃହ ପର୍ଯ୍ୟନ୍ତ ଯାଇ କୈଳାସଙ୍କୁ ବିଦାୟ ଜଣାଇଥିଲେ।